ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। କ'ଣ ଆପଣ ଜାଣିଛନ୍ତି, ଭାରତରେ କଳା ଗୋରାର ପାତର ଅନ୍ତର ଏକ ସମସ୍ୟା ହୋଇ ମୁଣ୍ଡ ଟେକୁଛି? ବିବାହରେ ଶ୍ୱେତବର୍ଣ୍ଣ ପୁଅ ଝିଅ ଖୋଜା ହେଉଛି। ସମାଜରେ ଶିଶୁଟିଏ ଜନ୍ମ ନେଲେ ପ୍ରଥମେ ମନରେ ଆସେ, ସେ କଳା ହେବ ନା ଗୋରା? ପରନ୍ତୁ କ'ଣ ପାଇଁ ସମସ୍ତେ ଗୋରା ପାଇଁ ଆଟ୍ରାକ୍ଟ ହେଉଛେ? ତେବେ ଚାଲନ୍ତୁ ଜାଣିବା। ଆଜିର ମଡର୍ଣ୍ଣ ଦୁନିଆରେ ବହୁ ଲୋକ ଗୋରା ହେବା ପାଇଁ କେତେ କ'ଣ କରୁଛନ୍ତି। କିଏ କେତେ ପ୍ରଡକ୍ଟର କ୍ରିମ୍, ପାଉଡର, ଫେସୱାଶ ବ୍ୟବହାର କରୁଛନ୍ତି। ଆକ୍ଚୁଆଲି କଥା କ'ଣ ଜାଣନ୍ତି? ସମସ୍ତଙ୍କ ମାଇଣ୍ଡରେ ପ୍ରଥମରୁ ରହିଯାଇଛି ଯେ ଗୋରା ଶରୀରଧାରୀ ସୁନ୍ଦର ଓ ସକ୍ସେସ୍। इससे ज्यादा गोरी सीता में नहीं मिलेगी। ପୁଣି ସମସ୍ତେ ଭାବୁଛନ୍ତି ଯେ ଫେୟାରନେସ୍ରେ ହାପିନେସ୍ ଅଛି। ହେଲେ ସେମାନଙ୍କୁ ବୁଝାଇବ କିଏ ଯେ ଗୋରା ଶରୀର ଓ ସୁନ୍ଦର ଶରୀର ପରସ୍ପର ସମ୍ପୂର୍ଣ୍ଣ ଭିନ୍ନ? ନହେଲେ ଆଜି ୱେଷ୍ଟଇଣ୍ଡିଜ୍ ନାରୀ ମଧ୍ୟ ବିଶ୍ୱ ସୁନ୍ଦରୀ ଆୱାର୍ଡ କ'ଣ ପାଇପାରନ୍ତି? କଳା ଗୋରା ପ୍ରଭେଦ ଲୋକଙ୍କୁ ସଂକୀର୍ଣ୍ଣ କରୁଛି। କେତେକ ଧାର୍ମିକ ପୁସ୍ତକରେ ଲେଖା ଅଛି, ଶ୍ରୀକୃଷ୍ଣ, ଶ୍ରୀରାମ, ମହାକାଳୀ, ମହାଦେବ କଳା ବୋଲି। କିନ୍ତୁ ଭଗବାନଙ୍କ ଚିତ୍ର ବା ମୂର୍ତ୍ତି ଗଢ଼ିଲା ବେଳେ ଶ୍ୱେତବର୍ଣ୍ଣ କରି ଦର୍ଶନ ଦିଆଯାଉଛି। କିନ୍ତୁ ଛାଡ଼ନ୍ତୁ ସେ କଥା। ସତରେ ଯଦି ଗୋରା ଶରୀରରେ ଆଟ୍ରାକ୍ସନ୍ ଥାନ୍ତା, ତେବେ ମହାପ୍ରଭୁ ଜଗନ୍ନାଥ କଳା ହୋଇ ମଧ୍ୟ କାହିଁକି ଆମକୁ ଭାବଭକ୍ତିରେ ଛନ୍ଦି ଦିଅନ୍ତି? ଯଦି ଆମେ ସକ୍ସେସ୍ ଆଡ଼କୁ ଯିବା, ତେବେ ସାଉଥ୍ ଷ୍ଟାର ରଜନୀକାନ୍ତଙ୍କୁ ଉଦାହରଣ ନେବା। ସେ ତ କଳା, ସେ କେମିତି ସଫଳତାର ପାହାଚରେ ଅଛନ୍ତି? ଚାଲନ୍ତୁ ଜାଣିବା ସମସ୍ତଙ୍କ ବର୍ଣ୍ଣ କଳା ଓ ଗୋରା ହେବାର କାରଣ କ'ଣ। ବିଜ୍ଞାନ କୁହେ, ଆମ ଦେହରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଆମ ଦେହରୁ ମେଲେନିୟମ୍ ପ୍ରଡ୍ୟୁସ୍ ହୁଏ ଆଉ ସେହି ମେଲେନିୟମ୍ ଆମ ଚର୍ମକୁ କଳା କରିଦିଏ। କେବଳ ସେଥିପାଇଁ ଟ୍ରପିକ୍ ଜୋନ୍, ଅର୍ଥାତ୍ ସୂର୍ଯ୍ୟଙ୍କ ସିଧାସଳଖ କିରଣ ପଡ଼ୁଥିବା ଦେଶ, ଲାଇକ୍ ୱେଷ୍ଟଇଣ୍ଡିଜ୍ ମାନଙ୍କ ବର୍ଣ୍ଣ କଳା ଆଉ ଟେମ୍ପରେଟ୍ ଜୋନ୍, ତେରଛା କିରଣ ପଡ଼ୁଥିବା ଦେଶ, ଲାଇକ୍ ଆମେରିକା, ଆଫ୍ରିକାର ଲୋକ ଗୋରା ହୁଅନ୍ତି। ଆମ ଦେଶ ଟେମ୍ପରେଟ୍ ଜୋନ୍ ଏବଂ ଟ୍ରପିକ୍ ଜୋନ୍ର ମଝିରେ ରହିଛି। ଅର୍ଥାତ୍ ଆମ ସମସ୍ତଙ୍କ ଶରୀର ସାବେନା କଲର୍ ହେବା କଥା, ପରନ୍ତୁ କେତେକ କଳା ଆଉ କେତେକ ଗୋରା କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ମନରେ ପ୍ରଶ୍ନ ଆସୁନି, ଏହି କଳା ଗୋରାର ଭେଦଭାବ କେବେ ଓ କେମିତି ସୃଷ୍ଟି ହୋଇଛି? ଆସୁଛି ନା? ମୋ ମନକୁ ବି ଆସୁଛି। ତେବେ ଚାଲନ୍ତୁ ପାଷ୍ଟକୁ ଯିବା, ଦେଖିବା ବାସ୍ତବରେ କ'ଣ ହୋଇଥିଲା। ଏ କ'ଣ? ଜଣେ ବ୍ୟକ୍ତିଙ୍କୁ ତାଙ୍କ ଜିନିଷପତ୍ର ସହ ରେଳରୁ ଠେଲି ବାହାର କରିଦେଲେ? ଆଜ୍ଞା ହଁ ବନ୍ଧୁଗଣ, ଆମେ ପହଞ୍ଚିଛେ 1894 ମସିହାରେ। ଏହି କଳା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଆଉ ଧକ୍କା ଦେଇ ରେଳରୁ ଠେଲିବା ଲୋକ କ୍ରୂର ଶ୍ୱେତାଙ୍ଗମାନେ। ସେହିଦିନ ବାପୁଜୀ ରେଳଗାଡ଼ିର ପ୍ରଥମ ବଗିରେ ଯାତ୍ରା କରୁଥିଲେ। ପରନ୍ତୁ ପ୍ରଥମ ବଗିରେ ଯାତ୍ରା କରିବା ପାଇଁ କୃଷ୍ଣାଙ୍ଗ ଭାରତୀୟଙ୍କୁ ମନା ହୋଇଥିଲା। ସେଥିପାଇଁ କେତେକ ଶ୍ୱେତାଙ୍ଗ ଭାରତୀୟଙ୍କ ଅଭିଯୋଗ କ୍ରମେ ଏକ ଷ୍ଟେସନରେ ପୋଲିସଙ୍କ ଦ୍ୱାରା ବାପୁଜୀଙ୍କୁ ବାହାର କରିଦେଇଥିଲେ। ଖାଲି ଏତିକି ନୁହେଁ, ଇଂରେଜମାନେ କୃଷ୍ଣାଙ୍ଗମାନଙ୍କୁ ବହୁତ ନୀଚ ମନେ କରୁଥିଲେ। ଆମେ ଆସିଲେ ରାଜା ରାଜୁଡ଼ା ଶାସନକୁ। ବାସ୍ତବରେ ଆମ ପୂର୍ବଜମାନଙ୍କ ଦ୍ୱାରା ପରିଚାଳିତ ନିକୃଷ୍ଟ କାଷ୍ଟ ସିଷ୍ଟମ ଦ୍ୱାରା ଆମେ କଳାଗୋରାର ଶିକାର ହୋଇଛେ। ଆପଣମାନେ ଜାଣିଥିବେ, କାଷ୍ଟ ସିଷ୍ଟମରେ ଯେଉଁମାନେ ଉପର ଶ୍ରେଣୀରେ ରୁହନ୍ତି, ସେମାନେ ସର୍ବଦା ନିଜ ଭବନରେ ବିଳାସପୂର୍ଣ୍ଣ ଭାବରେ ରୁହନ୍ତି। କିନ୍ତୁ ଯେଉଁମାନେ ନୀଚ ଶ୍ରେଣୀର ଲୋକ, ସେମାନଙ୍କୁ ଉଚ୍ଚ ଶ୍ରେଣୀର ଲୋକଙ୍କ ଗୋଲାମ ହୋଇ ରହିବାକୁ ପଡ଼େ। ଆଉ ଏହି କାରଣରୁ ତଳ ଶ୍ରେଣୀର ଲୋକ ଖରାରେ କଠିନ ପରିଶ୍ରମ କରିବା ଦ୍ୱାରା ତାଙ୍କ ଶରୀରରୁ ଅଧିକ ମିଲେନିୟମ୍ ପ୍ରଡ୍ୟୁସ୍ ହେଲା, ଯାହାଫଳରେ ସେମାନେ ଏବଂ ତାଙ୍କ ବଂଶଧର ଆସ୍ତେ ଆସ୍ତେ କଳା ହୋଇଗଲେ। ବ୍ରିଟିଶ ଶାସନ ବେଳେ ମଧ୍ୟ ସେମାନେ କାଷ୍ଟ ସିଷ୍ଟମକୁ ତାଙ୍କ ଇକୋନୋମିକ୍ ଆଉ ସୋସିଆଲ ଫାଇଦା ପାଇଁ ବ୍ୟବହାର କଲେ। ଯେଉଁମାନେ ଗୋରା ଏବଂ ଧନୀ ଶ୍ରେଣୀର ଭାରତୀୟ, ସେମାନଙ୍କୁ ନିଜ କମ୍ପାନୀରେ ଉଚ୍ଚ ପୋଷ୍ଟର ଅଫର ଦେଲେ ଆଉ ନୀଚ ଶ୍ରେଣୀକୁ କୁଲି ଭଳି କାମରେ ଲଗାଇଲେ। ଏଥିପାଇଁ ଆମ ମନରେ ଧାରଣା ଜାତ ହେଲା ଯେ ସେମାନେ ଗୋରା କାରଣରୁ ଉଚ୍ଚ ସ୍ତରରେ ରହିବେ ଏବଂ ଆମେ କଳା ତାଙ୍କ ଗୋଲାମ ହୋଇ ରହିବା। ମହାତ୍ମା ଗାନ୍ଧୀ ଏଥିପାଇଁ ଆନ୍ଦୋଳନ କରିଥିଲେ। ମାତ୍ର ତାର ପ୍ରଭାବ ବର୍ତ୍ତମାନ କେତେ ମାତ୍ରାରେ ପଡ଼ିଛି, ସେ ବିଚାର ମୁଁ ନୁହେଁ, ଆପଣମାନେ କରିବେ। ଦର୍ଶକ ବନ୍ଧୁ, ଆମେ ଆମ୍ଭେମାନେ ଆଉ ଟିକିଏ ଅତୀତକୁ ଫେରିଯିବା, ଯାହାକି ଆମ୍ଭେ ଭାରତୀୟ ମହାଭାରତ ପୁରାଣ ପୃଷ୍ଠାକୁ ଲେଉଟାଇଲେ ଜାଣିପାରିବା। ମହାଭାରତ ଯୁଦ୍ଧ ଯାହା ପାଇଁ ସୃଷ୍ଟି ହୋଇଥିଲା, ସେ ହେଉଛନ୍ତି ଦ୍ରୁପଦ ରାଜାଙ୍କ କନ୍ୟା ଦ୍ରୌପଦୀ। ତାଙ୍କର ଅନ୍ୟ ନାମ କୃଷ୍ଣା। ତାଙ୍କର ଶରୀରର ରଙ୍ଗ ଥିଲା କଳା। ମାତ୍ର ତାଙ୍କ ବିବାହ ପାଇଁ ସ୍ୱୟଂବରର ଆୟୋଜନ ହୋଇଥିଲା ଏବଂ ସାରା ଭାରତବର୍ଷର କୋଣ ଅନୁକୋଣରୁ ରାଜାମାନେ ଆମନ୍ତ୍ରିତ ହୋଇଥିଲେ। ଏବଂ ବିବାହ କିପରି ହେଲା, ଆପଣମାନେ ଊଣା ଅଧିକେ ଜାଣିଛନ୍ତି। ତେବେ ସାର କଥାକୁ ଯିବା। ମହାଭାରତ ଯୁଗରେ ଆମ୍ଭମାନଙ୍କ ମଧ୍ୟରେ କଳା ଗୋରାର ଭେଦଭାବ ନଥିଲା। ପରବର୍ତ୍ତୀ ପିଢ଼ିମାନଙ୍କ ମଧ୍ୟରେ ଏ ଭେଦଭାବର ତୀବ୍ରତା କାହିଁକି? ଆଶା କରେ ଆପଣମାନଙ୍କୁ କଳା ଗୋରାର ପାର୍ଥକ୍ୟ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କିଛି ଝଲକ ମିଳିଲା। ତେଣୁ ଏ ଭାବଧାରାର ପରିବର୍ତ୍ତନ ହୋଇପାରିଲେ ବସୁଧୈବ କୁଟୁମ୍ବକମ୍ ବାକ୍ୟର ସାର୍ଥକତା ଭାରତବାସୀଙ୍କୁ ମିଳିପାରିବ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଆଉ ହଁ ଆଜ୍ଞା, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତିକା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଓ ବିଜ୍ଞାନର ଝଲକ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହା ଆମକୁ ଏକ ରାମରାଜ୍ୟ ଗଠନ କରିବାରେ ସହାୟତା ହେବ। ବନ୍ଦେ ଉତ୍କଳ ଜନନୀ।